ନିନିଆପା, ହଁ। ଯାଉନ ଶାଗ ବିଡ଼ା ନେଇକିରି ଆସିବ ଯୋଉ। ଶାଗ? ହୁଁ। କି ଶାଗ? କୁସଳା ଶାଗ ନେଇକିରି ଆସ, ଆଜି ଶାଗ ମୁଗ କରିବା। ଶାଗ ମୁଗ କରିବା? ହୁଁ। ହଉ, ଠିକ ଅଛି। ନିନିମା, ନିଅ, ବିଡ଼ା ଶାଗରେ ହେଇଯିବ ନା? ଏବେ ଆମର କଢ଼େଇ ଗରମ ହେଇଯାଇଛି। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ଡାଲି ଆମର ଏବେ ଭାଜି ହେଇଗଲା। ସେଥିରେ ଦେଇଦେବା ପାଣି। ଏବେ ଆମେ ଦେଇଦେବା ହଳଦୀ ଆଉ ଲୁଣ। ଏବେ ଘୋଡ଼ଣୀ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପରିବା ସବୁକୁ କାଟି ନେବା। ସେଥିପାଇଁ ମୁଁ ପରିବା ନେଇଛି କିଛି କଖାରୁ, ବାଇଗଣ ଗୋଟେ, ଟମାଟୋ ଗୋଟେ, ଆଳୁ 2ଟା ଆଉ କଦଳୀ ଗୋଟେ, ଆଉ ସାରୁ ଗୁଡ଼ା ଆଗରୁ ଛାଞ୍ଚି ଦେଇଛି। ଆଉ ଏବେ ଆମେ ଏଥିରେ କଟା ହେଇଥିବା ପରିବା ସବୁକୁ ଦେଇଦେବା। ଏବେ ଘୋଡ଼ଣୀ ଦେଇଦେବା, ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଡାଲି ଆଉ ପରିବା ସବୁ ସିଝିଗଲା। ଏଥିରେ ଆମେ ଏବେ ଶାଗ ପକାଇଦେବା ଆଉ ଘୋଡ଼େଇକିରି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ସବୁ ସିଝିଗଲା। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। କଢ଼େଇ ଆମର ଗରମ ହେଇଗଲା। ଏବେ ଦେବା ସୋରିଷ ତେଲ। ଏବେ ଆମେ ଦେବା ଗୋଟେ ଶୁଖିଲା ଲଙ୍କା। ଏବେ ଆମେ ସେଥିରେ କିଛି ଜିରା ପକାଇଦେବା। ତାପରେ ଅଳ୍ପ ଟିକେ ହିଙ୍ଗ, ଟିକେ କାଶ୍ମୀରୀ ରେଡ୍ ଚିଲି ଆଉ ଟିକେ ଜିରା ଗୁଣ୍ଡ। ଏବେ ଆମେ ସିଝେଇ ରଖିଥିବା ଶାଗ ମୁଗକୁ ପକାଇଦେବା। ଶାଗ ମୁଗକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ, ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଶାଗ ମୁଗ ହେଇଗଲା ରେଡି।